ଶାସକ ବିଜେଡି ବିରୋଧରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ମହଙ୍ଗା ବିଜେପି ନେତା ଶାରଦା ପ୍ରଧାନ ବିଷୋଦ୍ଗାର କରିବାର 24 ଘଣ୍ଟା ନ ପୂରୁଣୁ ଆଜି ବିଜେପିକୁ କାଉଣ୍ଟର ଆଟାକ୍ କରିଛି ଛାତ୍ର ବିଜେଡି। ଶାରଦାଙ୍କ ଅଭିଯୋଗ ଥିଲା ଗତ ଲଗାଣ ବର୍ଷରେ ମହଙ୍ଗାର ଯେଉଁସବୁ ଅଞ୍ଚଳରେ ଲୋକେ ପ୍ରଭାବିତ ହୋଇଥିଲେ ସେସବୁର ସଠିକ୍ ଆକଳନ ହୋଇନି ଏବଂ କ୍ଷତିଗ୍ରସ୍ତ ପରିବାର ପାଖରେ ସହାୟତା ପହଞ୍ଚାଇବାରେ ସରକାର ବିଫଳ। ତେବେ ଏହାର ପାଲଟା ଜବାବ ରଖିଛି ଛାତ୍ର ବିଜେଡି। ଛାତ୍ର ବିଜେଡିର ନେତାମାନେ କହିଛନ୍ତି ବିଜେପି ସରକାର ଜନବିରୋଧୀ ନୀତି ଆପଣାଇଛି। ଖାଇବା ତେଲ, ଡାଲିଠାରୁ ରୋଷେଇ ଗ୍ୟାସ୍, ପେଟ୍ରୋଲ ଏବଂ ଡିଜେଲ ଦର ଆକାଶ ଛୁଆଁ ହୋଇଛି। ଏସବୁ ଘଟଣାରୁ ନଜର ହଟାଇବାକୁ ଏବଂ ଆସନ୍ତା ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବାକୁ ଶାରଦା ଜନମତକୁ ବିଭ୍ରାନ୍ତ କରୁଛନ୍ତି। ସେମାନେ ଆହୁରି ମଧ୍ୟ କହିଛନ୍ତି ଗତ ଲଗାଣ ବର୍ଷରେ ମହଙ୍ଗା ବ୍ଲକରେ 1702 କଚା ଘର ଓ 725 ଗୁହାଳ ଘର ନଷ୍ଟ ହୋଇଥିବା ସୂଚନା ରହିଛି। ପାଣିଘେରରେ ଥିବା ଗାଁଗୁଡ଼ିକରେ 283 କ୍ୱିଣ୍ଟାଲ ଚୁଡ଼ା, 28 କ୍ୱିଣ୍ଟାଲ ଗୁଡ଼ ଓ ଚିନି, 226 କ୍ୱିଣ୍ଟାଲ ଗୋଖାଦ୍ୟ ବଣ୍ଟନ କରାଯାଇଛି। କେବଳ ସେତିକି ନୁହେଁ, ବର୍ଷା ପାଣିରେ ଥିବା ଗାଁରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ପାଲଠାରୁ ପିଇବା ପାଣି, ମେଡିସିନ୍ଠାରୁ ଶୁଖିଲା ଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚିଛି। ଫସଲ କ୍ଷୟକ୍ଷତିର ଆକଳନ ମଧ୍ୟ ହୋଇଛି। ଜିଲ୍ଲା ପ୍ରଶାସନ ବିପନ୍ନ ପରିବାରକୁ ଆବଶ୍ୟକୀୟ ସହାୟତା ଦେଇସାରିଛି ଓ ଫସଲ ନଷ୍ଟ ଜନିତ ଚୂଡ଼ାନ୍ତ ରିପୋର୍ଟ ଆସିଲେ କ୍ଷତି ଘଟିଥିବା ସମସ୍ତ ଚାଷୀଙ୍କୁ ଉପଯୁକ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ବିଜେଡି କହିଛି। ସେହି ଦୁର୍ଦ୍ଦିନ ସମୟରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ପ୍ରତିଟି ବିପନ୍ନ ପରିବାର ସୁବିଧା ଅସୁବିଧାରେ ମଧ୍ୟ ସାମିଲ ହୋଇଥିଲେ। ଅନ୍ୟପଟେ ବିପଦ ବେଳେ ଲୋକଙ୍କ ସହିତ ବିଜେପି ଆଦୌ ନଥିଲା। ଗୋବରୀକୁ ନଦୀର ମାନ୍ୟତା ଓ ଚାଷୀକୁ କ୍ଷତିପୂରଣ ଦେବା ଦାବିରେ 6 ତାରିଖରେ ତହସିଲ ଘେରିବା ପାଇଁ ଡାକରା ଦେବା ଘଟଣାକୁ ଶସ୍ତା ରାଜନୀତି ବୋଲି ଛାତ୍ର ବିଜେଡି ଅଭିଯୋଗ ଆଣିଛି। ଏହି ପ୍ରେସମିଟ୍ରେ ଛାତ୍ର ବିଜେଡି ସଭାପତି ତ୍ରିନାଥ ଜେନା, ଜିତାଂଶୁ ପରିଡ଼ା, ଦେବୀ ପ୍ରସାଦ ପଲେଇ, କ୍ଷମାସାଗର ଦାସ, ହିତେଶ ରାଉତ, ସୟଦ ମୁସ୍ତାକ ଅଲି, ବିଶ୍ୱରଞ୍ଜନ ଦାସ, ଶ୍ରୀନିବାସ ରାଉତ, ବିଶ୍ୱଜିତ ଜେନା, ମହିମାମୟ ନାୟକ, ହିମାଂଶୁ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଯୋଜନା ନାହିଁ। ବିଗତ ନିର୍ବାଚନରେ ଯେଉଁ 2-3 ରାଜ୍ୟରେ ଉପନିର୍ବାଚନ ହେଲା, ତାର ପରିସ୍ଥିତି ତାଙ୍କ ଲୋକମାନେ ତାର ଜବାବ ଦେଇ ସଠିକ୍ ଜବାବ ଦେଇଛନ୍ତି। ତେଣୁ ତା ଉପରୁ ନଜର ହଟେଇବା, ଏହା ଗୋଟେ ତାଙ୍କର ଉଦ୍ଦେଶ୍ୟ। ଏବଂ ବିଜେପି ନେତା ଶାରଦା ପ୍ରଧାନ ସବୁବେଳେ କେବଳ ସବୁ ଛୋଟ ଛୋଟ ଘଟଣା ନେଇ ରାଜନୀତିକରଣ କରନ୍ତି, ତାଙ୍କର କିଛି ଲୋକମାନଙ୍କ ପାଇଁ ଅବଦାନ ନାହିଁ। ମହାଙ୍ଗା ଲୋକ ତାଙ୍କୁ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି। ବିଜେପି ଉପରେ କିଛି ପ୍ରଭାବ ପଡ଼ିବ? କୌଣସି ପ୍ରଭାବ ପଡ଼ିବ ନା ଆଜ୍ଞା। ମାନ୍ୟବର ମନ୍ତ୍ରୀ ଓଡ଼ିଶାରେ ନୁହେଁ, ଭାରତରେ ସର୍ବଶ୍ରେଷ୍ଠ ମନ୍ତ୍ରୀର ପୁରସ୍କାର ପାଇଛନ୍ତି ଏବଂ ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀଙ୍କ ସହିତ ମହାଙ୍ଗାବାସୀ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ମାନ୍ୟବର ମନ୍ତ୍ରୀଙ୍କ ଲୋକପ୍ରିୟତା ବୃଦ୍ଧି ଯୋଗୁଁ କେବଳ ଶାରଦା ପ୍ରଧାନ ଔଷଧ ବିକଳରେ ତାଟିଆ କାମୁଡ଼ିଆ ସଦୃଶ କାର୍ଯ୍ୟ କରୁଛନ୍ତି। ଏହାକୁ ଘୃଣ ଭାବରେ ଆମେ ନିନ୍ଦା କରୁଛୁ, ଦୃଢ଼ ଭାବରେ ନିନ୍ଦା କରୁଛୁ। ଆମ ସହିତ ମହାଙ୍ଗାବାସୀମାନେ ଅଛନ୍ତି, ମାନ୍ୟବର ମନ୍ତ୍ରୀଙ୍କ ସହିତ ମହାଙ୍ଗାବାସୀ ଅଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତ ପଦକ୍ଷେପ ଆମେମାନେ ମଧ୍ୟ ଗ୍ରହଣ କରିବୁ। ମାନ୍ୟବର ମନ୍ତ୍ରୀ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଯେଉଁ ଆଗକୁ ଅଛି, କିଭଳି ଭାବରେ ସୁଚାରୁ ରୂପେ ହବ ଏବଂ ଆମେ କିଭଳି ଭାବରେ ଦଳର ଭଲ ପ୍ରଦର୍ଶନ କରିବୁ ସେ ବାବଦରେ ଆମେ ଚିନ୍ତିତ ଅଛୁ। ଆଜି ଭାରତୀୟ ଜନତା ପାର୍ଟି ମହଙ୍ଗା ବ୍ଲକ ବା ମହଙ୍ଗା ତହସିଲ ଅଧୀନସ୍ଥ 37 ପଞ୍ଚାୟତର ଜନସାଧାରଣମାନେ 2 ମାସ ତଳେ ସେପ୍ଟେମ୍ବର ହୋଇଥିବା ଲଗାଣ ବର୍ଷାର ଯେଉଁ ବହୁତ କ୍ଷୟକ୍ଷତି ସହିଛନ୍ତି, ସବୁ କୃଷକମାନଙ୍କର ଯେଉଁ ଚାଷ ଜମି ନଷ୍ଟ ହୋଇଛି, ଗରିବ ଲୋକଙ୍କ କଚ୍ଛା ଘର ଭାଙ୍ଗିଛି ଏବଂ ଯେଉଁ ଗୋରୁ ଗାଈଙ୍କର ଯେଉଁ ନଷ୍ଟ ହୋଇଛନ୍ତି, ତା'ର ପ୍ରତିବାଦରେ ସବୁ କୃଷକମାନେ ତାଙ୍କ ନାର୍ଯ୍ୟ ଦାବି ପାଇବା ପାଇଁ ମହଙ୍ଗା ଜନସାଧାରଣ ତାଙ୍କର ଅଧିକାର ସାବ୍ୟସ୍ତ ପାଇଁ ଆଜି 3 ଦାପି ନେଇକି ତହସିଲ ଅଫିସ୍ ଘେରଉ ଆମେ କରିବୁ। ଗଣବିକ୍ଷୋଭ ଆସନ୍ତା 6 ତାରିଖ ଶନିବାର ସକାଳ 10 ସମୟରେ ଆମର ମୁଖ୍ୟ ଦାବି ଥିଲା ଯେ କ୍ଷତିଗ୍ରସ୍ତ ଚାଷୀଙ୍କୁ ନିରପେକ୍ଷ ତଦନ୍ତ ଏବଂ ସହାୟତା ପ୍ରଦାନ ଏବଂ ସବୁ ବନ୍ୟାରେ ଭାଙ୍ଗିଥିବା କଚ୍ଛା ଘରକୁ ପକ୍କା ଘର ପ୍ରଦାନ ଏବଂ ଯେଉଁ ଚୀନର ଦୁଃଖ ହୋୟାଙ୍ଗ ଭଳି ମହଙ୍ଗାର ଦୁଃଖ ଯେଉଁ ଗୋବରୀକୁ ନଦୀର ମାନ୍ୟତା ଦେବାରେ ଆନ୍ଦୋଳନ ଆସନ୍ତା 6 ତାରିଖରେ କରିବୁ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।